ପଶ୍ଚିମବଙ୍ଗରେ ଓଡ଼ିଆ ଆଇଏଏସ୍ ସ୍ମୃତି ରଞ୍ଜନଙ୍କୁ ପୋଲିସର ନିର୍ଯାତନା ଘଟଣା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଇଏଏସ୍ଙ୍କ ବାପାଙ୍କର ଗୁହାରି ଘଟଣାରେ ନବୀନଙ୍କ ହସ୍ତକ୍ଷେପ ଲୋଡ଼ିଲେ ବାପା ନବଘନ ମହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ବି ନ୍ୟାୟ ମାଗିଲେ ନବଘନ ଏନେଇ ସ୍ମୃତି ରଞ୍ଜନଙ୍କ ବାପାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ କ'ଣ ବର୍ତ୍ତମାନ ମୋଟାମୋଟି ଘଟଣାକ୍ରମ ଥିଲା ଆପଣଙ୍କ ପୁଅଙ୍କ ସହିତ ଆପଣ କେବେ କଥା ହେଇଥିଲେ କ'ଣ ଏସବୁ ଘଟଣାକ୍ରମ ଘଟିଲା ଆପଣଙ୍କ ପୁଅ ଆପଣଙ୍କୁ ମେସେଜ୍ କ'ଣ ଦେଇଛୁ 16 ତାରିଖ ଘଟଣା କିନ୍ତୁ ମୁଁ 18 ତାରିଖରେ ଜାଣିଲି କଲିକତା ଟିଭିରେ ଟେଲିକାଷ୍ଟ ହେଲା ପୁଅ ମୋତେ ସେପର୍ଯ୍ୟନ୍ତ ଡିଟେଲ କଥା କହିନଥିଲା ଖାଲି ପୋଲିସ ସହିତ ଟସଲ ଅଛି ବୋଲି କହୁଥିଲା କିନ୍ତୁ ସେଠି ଘଟଣାକ୍ରମରେ ପୋଲିସ ଷ୍ଟେସନ ଯାଇଥିଲା ଯେହେତୁ ପୋଲିସ କୋଅପରେଟ୍ କଲା ନାହିଁ ଗୋଟେ ପିଟିସନ ପାଇଥିଲା କ୍ରସର ଓନର ଆସୋସିଏସନ ପାଖରୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଭଏଡ଼ କରିବା ପାଇଁ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଜଣେଇକରି ଯାଇଥିଲା ଗଲାପରେ ସେଠି ଦେଖିଲା ସେ SDM ତ SDO SDPO ଆଭେଲେବୁଲ ନଥିଲେ ସେ ଆଭଏଡ଼ କରୁଥିଲେ ଆଉ ସେ କିଛି ସମୟ ପରେ ଆସିଲେ ଆସିଲା ପରେ ତ ପୋଲିସ ଯେହେତୁ ସେଠି ଗୋଟେ ଚାଲିଥିଲା ଲକର୍ରେ ବହୁତ ଲୋକ ଥିଲେ 5-6 ଦିନ ଆଗରୁ ଥିଲେ ତେଣୁ ସେ ଲକର୍ରେ କାହିଁକି ଅଛନ୍ତି ସେମାନେ ସାହାଯ୍ୟ ମାଗିଲେ ଏଙ୍କୁ ମୋତେ ଆମକୁ ଏଠୁ ବାହାର କରନ୍ତୁ ତେଣୁ ସିଏ କ'ଣ ହେଇଛି ବୋଲି ବୁଝିଲା ବେଳକୁ ତାଙ୍କୁ 5-6 ଦିନ ଆଗରୁ ଲକର୍ରେ ରଖିଦିଆଯାଇଥିଲା ତେଣୁ ସିଏ କହିଲା ଯେ ଦେଖାନ୍ତୁ କାହିଁକି ଏମାନଙ୍କୁ ଲକର୍ରେ ରଖିଛନ୍ତି ସେ କିଛି କୌଣସି ପୋଲିସ ପ୍ରମାଣ ଦେଇପାରିଲା ନାହିଁ କିନ୍ତୁ ଏ ଯେହେତୁ ତାଙ୍କର ସବ୍ଡିଭିଜନ ମାଜିଷ୍ଟ୍ରେଟ୍ ଆଉ ଜଣେ ଥିଲେ ଅଫିସର ଥିଲେ ସେ ରେଭିନ୍ୟୁ ଅଫିସର ସିଏ ସେଥିରୁ ରେକର୍ଡ଼ିଂ କରିଦେଇଥିଲେ ତେଣୁ ରେକର୍ଡ଼ିଂଟାକୁ ତାଙ୍କ ପାଖରେ ପ୍ରୁଫ୍ ରହିଗଲା ବୋଲି ସେ ହାୟର ଅଥରିଟି ପୋଲିସର ଜାଣିକରି ତାଙ୍କୁ ଲକଅପ୍ କରିଦେଲେ ଲକଅପ୍ କରିବା ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇଣ୍ଟରଫିୟର କଲା ପରେ ସେ ଘଣ୍ଟାଏ କାଳ ତା ଭିତରେ ରହିଲେ ତାପରେ ବାହାରିଛନ୍ତି ଆଉ ବାହାରିଲା ପରେ ସେ ଆସିଲେ ଆଶଙ୍କାରେ ରହିଲେ ତାଙ୍କର ପୋଲିସର ଅସହଯୋଗ ଆଉ ସେ କାର୍ଯ୍ୟ କରିପାରୁନଥିଲେ ତେଣୁକରି ସେ ଜିଲ୍ଲା ଛାଡ଼ିକି ଚିଫ୍ ସେକ୍ରେଟେରୀ ଆଉ ହୋମ୍ ସେକ୍ରେଟେରୀଙ୍କୁ ଜଣାଇ ଦିଆହେଇଛି ଜଣାଇଲା ପରେ ବର୍ତ୍ତମାନ କ'ଣ ବର୍ତ୍ତମାନ ଭୂମିକା ରହିଛି ଯାହା ଆପଣ ଅନୁମାନ କରୁଛନ୍ତି କ'ଣ ଦେଖୁଛନ୍ତି ବର୍ତ୍ତମାନ ନା ମୁଁ ଦେଖୁଛି 6 ଦିନ ହେଲାଣି କୌଣସି ଷ୍ଟେପ୍ ନେଇନାହାନ୍ତି ସେ SDPOଙ୍କୁ କେବଳ ଟ୍ରାନ୍ସଫର କରିଦେଇଛନ୍ତି ଆଉ କିନ୍ତୁ ଆଉ କିଛି ଖାସ କାର୍ଯ୍ୟକ୍ରମ ତାଙ୍କ ପରେ ନିଆ ହେଇନି ତେଣୁକରି ୟାର ବି ଆଶଙ୍କାରେ ଅଛି ଆଉ ପୋଲିସ ପ୍ରୋଟେକ୍ସନ ଦେବା ପାଇଁ ହୋମ୍ ସେକ୍ରେଟେରୀଙ୍କୁ ଆପିଲ୍ କରାହେଇଛି ଚିଫ୍ ସେକ୍ରେଟେରୀ ଜଣାଇ ଦିଆଯାଇଛି ଆଉ ସେ ହେଡ଼କ୍ୱାର୍ଟର ଛାଡ଼ି ଛୁଟିରେ ଅଛି ମୁଁ ଏଇ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି ଯେହେତୁ ସେ ଓଡ଼ିଆ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀ ମଧ୍ୟ 2015 ବ୍ୟାଚ୍ରେ ତାକୁ ଫେଲିସିଏସନ୍ କରିଥିଲେ ତେଣୁ ଆମର ତାଙ୍କୁ ମୋର ଅନୁରୋଧ ସେ ପଶ୍ଚିମବଙ୍ଗ ସରକାର ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତାକୁ ପୋଲିସ ପ୍ରୋଟେକ୍ସନ ଦେଇକି ସେ ସ୍ଥାନକୁ ଛାଡ଼ନ୍ତୁ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସ୍ମୃତି ରଞ୍ଜନ ବାପାଙ୍କର ନବଘନ ମହାନ୍ତିଙ୍କର ଯେ ଗୋଟେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ସେଠି ପ୍ରଶାସନ ବା ପୋଲିସ ପ୍ରଶାସନ ଯାହା ଘଟଣା ଘଟିଲା ତାକୁ ନିନ୍ଦା କରୁଛନ୍ତି କିନ୍ତୁ ଏପଟେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଘଟଣାରେ ମଧ୍ୟ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରପର୍ ଭାବରେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ତେବେ ଦେଖାଯାଉ ଏ ଘଟଣାକୁ କିଏ ମୋଡ଼ ନେଉଛି ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ ନ୍ୟୁଜ୍ 18 ଓଡ଼ିଆ ଆଶା ପରବର୍ତ୍ତୀ ଖବରକୁ ମହାନଦୀ ବ୍ରିଜ୍ ବସ୍ ଦୁର୍ଘଟଣାର ଚାଲିଛି କାରଣ ଖୋଜା ତିନିଜଣିଆ ବୈଷୟିକ ଟିମ୍ ଚଳାଇଛନ୍ତି ତନାଘନା କଟକ ଏମ୍ଭିଆଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଜଗତପୁର ଥାନା ଅଧିକାରୀ ବୋଟ୍ ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗକୁ କରିଛନ୍ତି ତଦନ୍ତ ପ୍ରାୟ 3 ଘଣ୍ଟା ଧରି ଏହି ତିନିଜଣିଆ ଟିମ୍ କରିଛନ୍ତି ସରଜମିନ ଅନୁଧ୍ୟାନ ଏମ୍ଭିଆଇ କହିଛନ୍ତି ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟ୍ନେସ୍ ସହ ସ୍ପିଡ୍ ଏବଂ ବ୍ରେକ୍ ସିଷ୍ଟମ୍ ଠିକ୍ଠାକ୍ ରହିଛି ରାଜ୍ୟ ସଡ଼କ ସୁରକ୍ଷା ସମିତି ଦୁର୍ଘଟଣା ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି କହିଛି ଯେଉଁ ବ୍ରିଜ୍ରେ ଦୁର୍ଘଟଣା ହେଲା ତାହା ଅତି ପୁରୁଣା ବ୍ରିଜ୍ର ବାଡ଼ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି ତାଛଡ଼ା ବ୍ରିଜ୍ରେ ଆଲୋକ ବ୍ୟବସ୍ଥା ନାହିଁ ବ୍ୟସ୍ତବହୁଳ ଏହି ବ୍ରିଜ୍ରେ ଗାଈଗୋରୁ ଛଡ଼ାଯାଉଥିବା ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛି ସମିତି ବ୍ରିଜ୍ରେ କେଉଁଠି ଦୋଷ ତ୍ରୁଟି ରହିଛି କେଉଁ ଯାନବାହନ କେତେବେଳେ ଯାଆସ କରିବା କଥା ତାହା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହିପାରିବେ ବୋଲି କହିଛନ୍ତି ଏମ୍ଭିଆଇ ହେଉଛି ବହୁତ ଦିନର ପୁରୁଣା ଦୁର୍ବଳ ବ୍ରିଜ୍ ସେଟା ବାଡ଼ା ସହଜରେ ଭାଙ୍ଗି ଯାଇଛି ବାଡ଼ା ଭାଙ୍ଗିବା ଦ୍ୱାରା ଗଳି ପଡ଼ିଛି ଏବଂ ନ୍ୟାସନାଲ ହାଇୱେ କର୍ତ୍ତୃପକ୍ଷ ଏଇ ଯେଉଁ ରାସ୍ତାରେ ଗାଈ ଗୋରୁ ଚରୁଛନ୍ତି ତା ପାଇଁ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ ପୁରୁଣା ବ୍ରିଜ୍ରେ ଲାଇଟ୍ ମଧ୍ୟ ନାହିଁ ଦୁର୍ବଳ ବ୍ରିଜ୍ ଯେଉଁଥିପାଇଁ ଏହା ଦୁର୍ଘଟଣାର କାରଣ ହେଇଛି ସେ ବିଷୟରେ ମୁଁ କହିଛି କହିପାରିବିନି କାହିଁକି ସେଇଟା ଆମ ଜୁରିଡିକ୍ସନରେ ନୁହେଁ କି ମଝି ବ୍ରିଜ୍ରେ କିଏ ଯିବ କ'ଣ ଯିବ ସେଇଟା ଏନ୍ଏଚ୍ଆଇ ତାଙ୍କର ରେଷ୍ଟ୍ରିକ୍ସନ୍ସ କ'ଣ ଦେବା କଥା ସେଇଟା ସେମାନେ ହିଁ କହିପାରିବେ ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା ଖବର ପାଇଁ ଲଗନ୍ତୁ ନ୍ୟୁଜ୍ 18 ଓଡ଼ିଆ .com ନମସ୍କାର